ହ୍ୟାଲୋ, ହାଏ, ନମସ୍କାର। ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ସ୍ୱାଗତ। ଆଜି ତ ଗୁରୁବାର ଥିଲା, ସୁଦଶା ବ୍ରତ। ମର୍ଣ୍ଣିଂରୁ ମୁଁ ସବୁ ଉଠିକି କାମ ସାରିକି ଏବେ ବାହାରୁ ଫୁଲ ଫୁଲ ତୋଳି ଆଣିକି ସବୁ କାମ ସାରିକି ବସିଛି। ଆଉ ମୁଁ ଦେଖନ୍ତୁ, ମୋ ରୁମ୍ ସାମ୍ନାରେ କେତେ ପାରାମାନେ ଆସିକି ଖାଉଛନ୍ତି। ଚାଉଳ ଦିଆଯାଏ, ଚାଉଳ ଖାଉଛନ୍ତି। ବହୁତ ସାରା ପାରା ଆସେ। କେତେ ସୁନ୍ଦର ଲାଗୁଛନ୍ତି। ଯେହେତୁ ସୁଦଶା ବ୍ରତ ଥିଲା, ତ ମୁଁ ଝୁଟି ପକାଇବାର ଥିଲା ଦୁଆ ମୁହଁରେ। ମୁଁ ଝୁଟି ବି କାଟୁଥିଲି। ବହୁତ ସାରା ଝୁଟି କାଟିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଏଇଠି ପୁରା ମୋ ରୁମ୍ ସାମ୍ନାରୁ ଷ୍ଟାର୍ଟ କରିକି ପକେଇଛି, ପୁରା ପାହାଚ ପାହାଚ ପୁରା ସବୁ ପକେଇଛି। ବୁଧବାର ଦିନ ସବୁ ଧୁଆ ଧୁଆ ପୋଛା ସବୁ କରିଦେଇଥିଲି। ମର୍ଣ୍ଣିଂରୁ ଉଠିକି ସବୁ ଝୁଟି ଫୁଟି ପକେଇଲି। ଆଉ ଆପଣମାନଙ୍କୁ ମୋର ଝୁଟି କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ସବୁଠି ପକେଇ ଦେଇଥିଲି, ପାଦ ପୁରା ମାନେ ପାହାଚ ଫାହାଚ ସବୁଠି। ଝୁଟି ପକେଇବାକୁ ବହୁତ ହି ବଢ଼ିଆ ଲାଗେ। ଏମିତି ଇଚ୍ଛା ପକଉଥିବି ପକଉଥିବି, ଟିକେ ବି କଷ୍ଟ ବି ହୁଏନି। ମୋତେ ବହୁତ ହି ବଢ଼ିଆ ଲାଗେ। ଏଇଟା ଘର ଭିତରେ ପକେଇଥିଲି। ଏଇଟା ମୋର ଠାକୁର ଘର। ଏଠି ଏଇ ରୁମ୍ରେ ମୁଁ ଠାକୁର ରଖି ପୂଜା କରୁଛି। ଦେଖନ୍ତୁ, ମୋ ଠାକୁର ଏଇଠି। ଠାକୁରଙ୍କ ପାଖରେ ଖାଲି ଗୋଟେ ପଦ୍ମ ଫୁଲ କରିଥିଲି। ଏ ପୂଜା ଖାଲି ପକେଇ ସାରିକି ମୁଁ ଏଇଟା ଦେଖାଉଥିଲି, ପୂଜା କରିନଥିଲି। ତାପରେ ଏଇଠି ମୋ ବାଲକୋନିରେ ମୁଁ ଚଉଁରା ମାନେ କୁଣ୍ଡ ଭିତରେ ରଖିଛି ତୁଳସୀ ଗଛ ଏମିତି। ସେଇଠି ବି ଟିକେ ଝୁଟି ପକେଇ ଦେଇଥିଲି। ବାଲକୋନି, ଛୋଟ ବାଲକୋନିରେ ସେଇଠି ରଖିଥିଲି। ତାପରେ ପୂଜା କରିସାରିଲା ପରେ ଠାକୁର ଘରେ ଭିଡ଼ିଓଟା ଟିକେ ଠିକ୍ ସେ ବନା ହେଇନି, ଏମିତି ଭୁଲ। ବଢ଼ିଆ ସେ ପୂଜା ବି କରିଥିଲି। ମାନେ ବହୁତ ସାରା ଫୁଲ ଥିଲା। ଆଣ୍ଟି ଜଣେ ବି ବହୁତ ଫୁଲ ଦେଇଥିଲେ। ଏଇଠି ଦେଖିବେ, ମୋ ଠାକୁର କେତେ ସୁନ୍ଦର ଲାଗୁଛନ୍ତି। ଲକ୍ଷ୍ମୀ ମାଙ୍କୁ ପୂଜା